ବିଜେଡି ଫୋକସରେ ମହିଳା ଆଜି ପୁରୀରେ ମିଶନ ଶକ୍ତି ମହାସମାବେଶକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସଶକ୍ତ କରିବାକୁ ବିଭିନ୍ନ ଯୋଜନାର ଶୁଭାରମ୍ଭ ସେପଟେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଛଉ ପଡ଼ିଆରେ ଏକ ବିଶାଳ ଜନସମାବେଶକୁ କଲେ ସମ୍ବୋଧିତ 4,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ପୁଣି ଏକ ଛୁଆ ହାତୀର ମୃତ୍ୟୁ ମୟୂରଭଞ୍ଜ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଆସିଲା ଦୃଶ୍ୟ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ଆଶଙ୍କା କଳାହାଣ୍ଡି ଖଲିଆକାନି ପେଟ୍ରୋଲ ପମ୍ପ ନିକଟରେ ଅଘଟଣ ଓମିନି ଧକ୍କାରେ ଯୁବକ ମୃତ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ ନବରଙ୍ଗପୁର ମଥୁରାପଡ଼ା ନିକଟରେ ସଡ଼କ ଦୁର୍ଘଟଣା ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ ଘଟଣାସ୍ଥଳରେ ଜଣେ ମୃତ ସାତ ଗୁରୁତର କେନ୍ଦ୍ରାପଡ଼ା ହୁକୁଟି ତୋଳାରେ ଡଙ୍ଗାବୁଡ଼ି ଘଟଣା ଉଦ୍ଧାରକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ବର୍ଦ୍ଧନା ଦୁଇ ଭଉଣୀଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ ନମସ୍କାର ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର ଆଜି ଜଗନ୍ନାଥ ଧାମ ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମହାସମାବେଶରେ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏହି ମିଶନ ଶକ୍ତି ବଳରେ 70 ଲକ୍ଷ ସ୍ୱୟଂ ସହାୟକ ମହିଳା ଉପକୃତ ହେବେ ଏହାସହ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କାର ସିଟ୍ ମନି ସହାୟତା ବ୍ଲକସ୍ତରୀୟ ମହାସଂଘ ନିମନ୍ତେ 25 ଲକ୍ଷର ସହାୟତା ପାଣ୍ଠି ଏବଂ ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ 3,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏହି ସମାବେଶରେ ପ୍ରାୟ 29,000 ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା ଯୋଗ ଦେଇଥିଲେ ଚଳିତ ବର୍ଷ ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା ଚିଲିକାରେ ପକ୍ଷୀ ଗଣନାର ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଚିଲିକାରେ ମୋଟ 10,47,968 ପକ୍ଷୀ ରହିଛନ୍ତି ତେବେ ସେଥିମଧ୍ୟରୁ କେବଳ ନଳ ବଣରେ 3,93,541 ପକ୍ଷୀ ଥିବା କୁହାଯାଉଛି ଚଳିତ ବର୍ଷ ଚିଲିକାରେ ମୋଟ 181 ପ୍ରଜାତିର ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି ଏହାସହ ପୂର୍ବ ବର୍ଷ ଅପେକ୍ଷାରେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା 1,54,578 ବୃଦ୍ଧି ପାଇଛି ବୋଲି ସୂଚନା ଦେଇଛନ୍ତି ଚିଲିକା ଡିଏଫ୍ଓ ସୂଚନା ଅନୁଯାୟୀ ସମଗ୍ର ଚିଲିକାରେ ଚଳିତ ବର୍ଷ 181 ପ୍ରଜାତିର 10,47,968 ପକ୍ଷୀଙ୍କ ସମାଗମ ହୋଇଥିବା ପକ୍ଷୀ ଗଣନା ରିପୋର୍ଟରୁ ଜଣାପଡ଼ିଛି ସେହିପରି 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ ପକ୍ଷୀ ଆସିଥିବା ସୂଚନା ମିଳିଛି ମୟୂରଭଞ୍ଜ ଶିମିଳିପାଳ ଜାତୀୟ ଉଦ୍ୟାନରେ ପୁଣି ଆଉ ଏକ ଛୁଆ ହାତୀର ମୃତ୍ୟୁ ହୋଇଛି ତେବେ ହାତୀର ବୟସ 8ରୁ 9 ବର୍ଷ ହେବ ଏବଂ ସେ ପାଖାପାଖି 4 ଦିନ ତଳେ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ସମେତ କେନ୍ଦୁମୁଣ୍ଡି ରେଞ୍ଜର କରଞ୍ଜିଆ ଏସ୍ଡିଏଫ୍ ସକାଳୁ ଘଟଣାସ୍ଥଳରେ ପହଞ୍ଚିବା ପରେ ହାତୀଟିର ଅନ୍ତିମ ସଂସ୍କାର କରାଯାଇଛି ଅନ୍ୟପଟେ ହାତୀଟିର ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ହଲିଆକାନି ପେଟ୍ରୋଲ ପମ୍ପ ନିକଟରେ ଅଘଟଣ ହୋଇଛି ରାସ୍ତା କଡ଼ରେ ବାଇକ୍ ରଖି କିଛି ଯୁବକ କଥା ହେଉଥିବା ସମୟରେ ଏକ ଅମିନି ଦ୍ରୁତଗତିରେ ଆସି ସେମାନଙ୍କୁ ଧକ୍କା ଦେଇଥିଲା ଘଟଣାସ୍ଥଳରେ ଖଲିଆକାନିର ପୂର୍ବତନ ସରପଞ୍ଚ ଶ୍ୟାମ ସୁନ୍ଦର ମେହେରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମଥୁରାଘାଟ ନିକଟରେ ସଡ଼କ ଦୁର୍ଘଟଣା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି ମୃତ ଜଣକ ଅକାଳ ଗୌଡ଼ ବୋଲି ଜଣାପଡ଼ିଛି ଅନ୍ୟ ଗୁରୁତରମାନଙ୍କୁ ଚନ୍ଦାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି ଗତକାଲି ବିଳମ୍ବିତ ରାତିରେ ଅଟୋରେ 25 ଜଣ ବ୍ୟକ୍ତି ଜରୁରୀ କାମ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା ତେବେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି
हुकीटोला डंगा बुड़ी घटन उद्धारकारी राज्य सरकार तरफ संबर्धित करापड़ा जिला महाकालपड़ा नियाणीपाणी दुईज साहसी बालिका और चारिज साहसी युवक राज्य सरकार तरफ महाकालपड़ा ब्लक सभागृह संबर्धित करवर्धना उत्सव में राज्य महिला और शिशु विकास मंत्री प्रफुल्ल सामल जोगदे उद्धारकारी बालिका सविता गिरी पूर्णिमा गिरी समेत अन्य चारिज को जिला रेडक्रॉस तरफ 10,000 टंका लेखाएं पुरस्कार राशि प्रदान करिथिले। चारिटा बुलेटिन से समय होइछि एक ब्रेक र ब्रेक पर देखिबा आउ किछि खबर। ब्रेक परे स्वागत। गर्भवती महिला जौतुक दाबी से हत्या उद्यम कले शाशुघर लोके संगीन अभियोग आसी कटक जिला महांगा थाना अंतर्गत झाड़ेश्वरपुर इटा मुंजुड़ी गाँव संप्रक्त महिला हेले उक्त गाँव मामाली रावल तेबे अधिक जौतुक दाबी से स्वामी शाशु और शशुर मिसी निर्यातना दे थाना अभियोग करपटे शाशुघर लोके अभियोग को मिथ्या हांडी भद्रलोकों द्वारा सब आम समाधान है समाधान है पुणी से जा गलापर मत एम औषध पानी दबार भी असुविधा कले शुणिले नहीं टोटाली तापर मु मो खट फट सब पदार फोपाड़ीदे फोपाला घर को भी पुणी फोन कली मुझे बापा भाई बापा मामू जा पहुँचिले पहुँचला बुझाबुझी करके आसिले आसला से पुणी सब मोदी टर्चर कले टर्चर कला मत सब मरामरी कले घटना है कौन जौतुक निर्यातना से झीटी मार्चिन मत भारी कष्ट लगला झील भी फोन कला थे फोन करदेला फोन सी भी छड़े नहीं गले खाली ये शुभि मत बापा मत मार पकड़े मुझे जीवन भी कले डिगिरी सैकल धरिक चलीगली चलीगला से मैंने किरोसीन ढला लगे जौतुक निर्यातना नहीं कि देश को खाद्य शस्य जोगाई आसुवा अन्नदाता आज समस्या क्षेत्र जहाँ को नहीं बरगढ़ जिला अताबिराठे राज्य कृषक संगठन पक्षर् स्थानीय ब्लक्र प्राय 5,000 ऊर्ध चाषी एकाठी हो एक सभार आयोजन करते उक्त सभार राज्य सरकार और केन्द्र सरकार विरोध में चाषी मैंने वक्तव्य प्रदान करते एक विशाल राली में बाहरी अताबिरा सहर परिक्रमा कर पंचायत समिति कार्यालय पहुंचे कृषकों संपूर्ण कृषि ऋण छाड़ धारण सर्वाधिक मूल्य क्विंटाल प्रति 2,930 टंका को वृद्धि एवं 50 वर्षर ऊर्ध पुरुष और महिला को मासिक 5,000 टंका पेंशन प्रदान करी 6 दफा दाबी ने बीडीओ को प्रदान करते सर्वशेष राज्य सरकार चाषी कालिया योजना को विरोध कर कुश पुतलिका दाह करते भद्रक जिला तिहिड़ी रे सिविल जज पाई जनवरी 17 रे मान्यवर हाईकोर्ट पक्षर् आदेश दिया जाइथिला हेले वर्षे परे मध्य एहा होइपरि नथिबारु अंचल रे असंतोष देखा दैछे सेपटे जिला प्रशासन जमी किंबा घर भड़ा घर जोगाई दे नथिबारु तिहिड़ी ओकिल संघ एहाकु विरोध करिछे आगामी दिन में जिला प्रशासन एहि दाबी को पूरण नकले आंदोलन कराजिबो बोली ओकिल संघ चेतावनी दैछे। तिहिड़ी रे सिविल जज तथा जूनियर डिवीजन तथा जेएमएफसी कोर्ट स्थापना निमित्त हाईकोर्ट 2017 मसीहा जनवरी मसरु जिला जज को चिट्ठी करते जिला जज जिलापाल चिट्ठी करते जिलापाल एग्जीक्यूट इंजीनियर आरएनडबी को चिट्ठी करते केस मात्राधिक केस आम पड़ी रही तिहिड़ी और तिहिड़ी आवश्यकता अच्छी जे एटी जेएमएफसी कोर्ट खोलिवार आवश्यकता रही मात्र ये प्रशासन आज एपर्तंत ये चिठी आसी कि जगह स्थिर करने तहसीलदार महोदय एपर्तंत रिपोर्ट दे पारना आमर डिस्ट्रिक्ट सेसन कोर्टर चिठी आसी कोर्ट प्रतिष्ठापर्यन तिहिड़ी तहसिल रु उत्तर जापारा ना आम दावी करिहिड़ी तुरंत कोर्ट खोलवापी पुराणा जो बिल्डिंग अच्छी पुराणा बिल्डिंग में आपात बर्तमान कोर्ट प्रतिष्ठा हो। कटक जिला बांकी विधानसभा निर्वाचन मंडल सातोटी जोन जातीय कांग्रेस दल पक्षर नवनिर्वाचित सभा समिति
ସଭାପତିମାନଙ୍କୁ ଯୁବ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଥମେ ଯୁବ କଂଗ୍ରେସର କର୍ମୀମାନେ ବାଙ୍କି ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ଏକ ବାଇକ୍ ରାଲି କରି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସଭାସ୍ଥଳକୁ ନେଇଥିଲେ। ସେଠାରେ ସାତ ଜଣ ଜୋନ୍ ସଭାପତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆମର ଆଜି ଏନ୍ଇସି ସଭାପତି ଆଉ ଟୋଟାଲ ଆମର ସାତଟା ନବନିଯୁକ୍ତ ସାତ ଜଣ ସଭାପତିଙ୍କି ଆମେ ଆଜି ଜୋନ୍ ସଭାପତିମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଥିଲୁ। ବର୍ଷରେ ଆମର ସାତଟି ଜୋନ୍ ବାଙ୍କି ଏନ୍ଏସିକୁ ମିଶିକି ବାଙ୍କି ନିର୍ବାଚନ ମଣ୍ଡଳୀରେ ସେ ସମସ୍ତ ସଭାପତିମାନଙ୍କୁ ଆମର ଯୁବ କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା ଏବଂ ସେମାନେ ସମସ୍ତେ ଆମର ତାଙ୍କ ନୂଆ ଉନ୍ମାଦନା ଏବଂ ଉଦ୍ଦୀପନାରେ ସେମାନେ ସମସ୍ତେ କାମ କରିବେ ବୋଲି ଆଜି ବଜ୍ର ଶପଥ ନେଲେ। ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସଙ୍କଟ। ଏହା ପୁଣି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଗାଁରେ ହେଲେ ସବୁ ଜାଣିଶୁଣି ଆଖି ବୁଜି ଦେଇଛି ବିଭାଗ। ଦୂଷିତ ନଦୀ ଜଳ ଏକମାତ୍ର ସାହା ଭରସା ହୋଇଛି ଏହି ଗାଁ ଲୋକଙ୍କ ପାଇଁ। ରାୟଗଡ଼ା ଜିଲ୍ଲା ଜାପାଖାଲ ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାୟଗଡ଼ା ଜିଲ୍ଲାରେ ଶୀତର ସମ୍ଭାର ଲାଗି ରହିଥିବା ବେଳେ ବର୍ତ୍ତମାନଠାରୁ ପାନୀୟ ଜଳର ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏଭଳି ସମସ୍ୟା ଆଜିକାଲିର ନୁହେଁ, ବରଂ ଦୀର୍ଘ 3 ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ହେଲେ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସବୁ ଜାଣିଶୁଣି ଜାପଖାଲ ଗ୍ରାମରେ ସମସ୍ୟାର ସୁଧାର ଆଣିବାରେ ବିଫଳ ହୋଇଛି ପ୍ରଶାସନ। କେବଳ ନିକଟରେ ପ୍ରବାହିତ ହେଉଥିବା ଝଞ୍ଜାବତୀ ନଦୀ ଜଳ ପାଲଟିଛି ଏମାନଙ୍କ ପାଇଁ ସାହା ଭରସା। ଯେଉଁଠାରେ ବାସନ ମଜାଠାରୁ ଆରମ୍ଭ କରି ଲୁଗାସଫା ଓ ଗୃହପାଳିତ ପଶୁଙ୍କର ଗାଧୁଆ ଏକ ଜାଗାରେ ହୋଇଥାଏ। ତେବେ ଗ୍ରାମବାସୀ ବିଭାଗ ପାଖରେ ବାରମ୍ବାର ଗୁହାରି କରି ନୟାନ୍ତ ହୋଇପାରିଥିଲେ ମଧ୍ୟ କେହି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ସାର ଆମ ଗାଁରେ ସାର ଆମକୁ ପାଣି ନାହିଁ, ପାଣି ପାଇଁ ବେଶୀ ଅସୁବିଧା, ବରଂ କୁଆ ଆଇଲେ ବି ପାଣି ଆସୁନି, ନ ପାରିବା ବୁଢ଼ା ବୁଢ଼ୀ ମାନେ ବି ନଦୀକୁ ଯାଉଛନ୍ତି, ଆଉ ଆଣ୍ଡେ ଗୁଣ୍ଡେର ପାଣି ଆମେ ବୁଇଁକି ଆଣିକି ଖାଉଛୁ ନଦୀର ପାଣି, ଆଉ ଜ୍ୱର ଫର ବି ଆମକୁ ବେଶୀ ହେଉଛି, ଆଉ ଝାଡ଼ା ବାନ୍ତି ବି ହେଉଛି ନଦୀର ପାଣି ଖାଇବା ଯୋଗୁଁ। ବର୍ଷ ବର୍ଷ ଆମେ ସାର ବୁଲୁଛୁ ପାଣି ପାଇଁ, ଗାଁରେ ବଙ୍ଗି ଅଛି, ଦୁଇ ହାଣ୍ଡି ତିନି ହାଣ୍ଡି ମାରିଲେ ପାଣି ଆସୁନାହିଁ, ରହିଯାଉଛି ନଦୀ ଜଳ, ନଦୀରୁ ଆଣିଛୁ ପାଣି, ସେ ନଦୀ କାହିଁକିନା ଆମେ ରୋଗ ଜାଳ ହେଉଛୁ, ନଦୀ ପଡ଼ା ଆସିଲେ ବେଶୀ ହଇରାଣ ହେଉଛୁ, ଆମେ ଗାଧୁଆ ପାଇଁ ପାଣି ଆଣିବା ପାଇଁ ଗାଧୁଆ ପାଣି ବି ଆଣିକି ଖାଉଛୁ। ଜିଲ୍ଲା ସଦର ମହକମାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଜାପଖାଲ ଗ୍ରାମ। ଏହି ଗ୍ରାମରେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି 500 ଲିଟରର ଏକ ପାଣି ଟ୍ୟାଙ୍କ, ଏହାସହ 3ଟି ନଳକୂପ ସ୍ଥାପିତ କରାଯାଇଛି। ତେବେ ପାଣି ଟ୍ୟାଙ୍କ ଟ୍ୟାପ୍ରୁ ପାଣି ବାହାରୁ ନଥିବା ବେଳେ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଅନ୍ୟପକ୍ଷେ ଜଳ ଯୋଗାଣ ବିଭାଗ କେବଳ ନଳକୂପ ଖୋଳିଦେଇ ନିଜର କାମ ସାରି ଦେଉଥିବା ବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ଦୂଷିତ ଜଳ ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ରାଜେନ୍ଦ୍ର ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାୟଗଡ଼ା। ତ ଆସିନି, ଆପଣମାନଙ୍କ ମାଧ୍ୟମରେ ଆସିଲା। ନିଶ୍ଚିତ ଭାବରେ ସେ ରିପେୟାର ଗାଡ଼ିଟା ପଠେଇକି ତା ରିପେୟାର ଯେଉଁ ଟ୍ୟୁବୱେଲ୍ ଅଛି ଯଦି ଫଙ୍କସନ୍ କରିନି ବୋଲେ ରିପେୟାର କରିବା ପାଇଁ ପଦକ୍ଷେପ ନେବେ। ଏଇଟା ତ ମୋତେ ବି କେତେ ଥର ଜଣେଇଛନ୍ତି, ବୁଝିଲୁ କି, ତାପରେ ସେଠି କ'ଣ ପୁଣି ପାଣି ବାହାରୁନି, ସେଠି ଭଲ କି ପାଣି ବାହାରୁନି, ସେଠି ଗୋଟେ 10-12 ବୋରିଂ ଟ୍ୟୁବୱେଲ୍ଟା ଖୋଲିଥିଲୁ ବୋଲି କହିଲେ, ସେଠି ଖୋଲିଲା ବେଳକୁ ବି ପାଣି ସମସ୍ୟାଟା ପ୍ରୋବ୍ଲେମ୍ ବହୁତ ଅଛି। ରାଜ୍ୟରେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଯୋଜନା ତଥା ବ୍ୟବସ୍ଥାଗୁଡ଼ିକ କାର୍ଯ୍ୟରେ ନ ଆସିଲେ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥାଏ, ଏହାର ଉଦାହରଣ ଦେଖାଦେଇଛି ଏହି ଜାପଖାଲ ଗ୍ରାମରେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମ୍ୟା ଟିଭି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ପରିବାରମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇନ୍ଦିରା ଆବାସ ଯୋଜନା ଯୋଗାଇ ଦେଉଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିରଞ୍ଚିପୁର ଗ୍ରାମାଞ୍ଚଳର ଶତାଧିକ ଗରିବ ପରିବାର ଭଙ୍ଗା କୁଡ଼ିଆ କରି ଜୀବନ ବିତାଉଥିଲେ ମଧ୍ୟ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ଏନେଇ ଲୋକେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ସେପଟେ ଅସହାୟ ବ୍ୟକ୍ତିମାନଙ୍କୁ ଆଗାମୀ ଦିନରେ ଇନ୍ଦିରା ଆବାସ ଯୋଗାଇ ନଦେରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା 7 ତାରିଖରେ କଳାହାଣ୍ଡି ଜିଲ୍ଲା ପକ୍ଷରୁ ଦିଆଯିବ ବନ୍ଦ ଡାକରା। ଏନେଇ କଳାହାଣ୍ଡି ମିଳିତ ଓକିଲ ସଂଘ ପକ୍ଷରୁ ବନ୍ଦକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ପାଲ କମିଶନ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାହା ବିଧାନସଭାରେ ଉପସ୍ଥାପନ କରିବା ସହ କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ବୋଲି ଦାବି ହୋଇଛି। ତେବେ ଏନେଇ ଆସନ୍ତା 7 ତାରିଖରେ ଜିଲ୍ଲା ବ୍ୟାପୀ ବନ୍ଦ ଡାକରା ଦିଆଯିବ ବୋଲି ମିଳିତ ମଞ୍ଚର ସଭାପତି ସନ୍ତୋଷ କୁମାର ପଣ୍ଡା କହିଛନ୍ତି। ଯଦିଓ ଆମେ ଯଦି ଆଜି ଚିନ୍ତା କରିବା ଯେ କୋରାପୁଟ କିମ୍ବା ବଲାଙ୍ଗୀର ଦୁଇଟାକୁ ବି କମ୍ପେୟାର କରିବା, ତେବେ ଅର୍ଥନୈତିକ ଦୃଷ୍ଟିରେ ଆମର କଳାହାଣ୍ଡି ଜିଲ୍ଲା ଆଜି ବି ପଛୁଆ ଅଛି। ଖାଲି ସେ କଥା ନୁହେଁ, କଳାହାଣ୍ଡିରେ ବହୁତ ଦୁଃଖର କଥା ଅଛି। କଳାହାଣ୍ଡିରେ ବିଭିନ୍ନ ଅଫିସ୍ ମାନେ ଚାହେ ଏବେ RTO ଅଫିସ୍ ତାର ହେଡ଼ ଅଫିସ୍ ପଳେଇଛି ଜୟପୁର, ଯଦି PhD ଅଫିସ୍ ଯଦି ଚିନ୍ତା କରିବା ତେବେ ସେଇଟା ପଳେଇଛି ବଲାଙ୍ଗୀର, କିମ୍ବା ଯେତେବେଳେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ବି କୌଣସି ଗୋଟେ ଚିନ୍ତା ହେଇଥିଲା, ସେ ସେଣ୍ଟ୍ରାଲ ୟୁନିଭର୍ସିଟିଟା ବି କୋରାପୁଟ ଜିଲ୍ଲା, ତାଙ୍କର ଯେକୌଣସି ପ୍ରକାରର ହଉ ସେମାନେ ଆଜି ସେମାନେ ସେଇଟାକୁ ହାସଲ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମ ପଞ୍ଚାୟତରେ BJDର ଜୋନ୍ ସ୍ତରୀୟ କମ୍ବିସ୍ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ BJD ବ୍ଲକ ସମ୍ପାଦକ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଏହାସହ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ଆଲୋଚନା କରିଥିଲେ। ଏହାସହ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। କଟକ କ୍ଷେତ୍ରବାସୀ ତାଲିମ ପ୍ରତିଷ୍ଠାନରେ 20ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ବରୁଣେଇ ଖେଳ ପଡ଼ିଆରେ ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ଓଡ଼ିଶାର ଗର୍ବ ଓ ଗୌରବ ତଥା ଅଲମ୍ପିକ୍ ପଦକ ବିଜେତା ଦୌଡ଼ରାଣୀ ଦୂତୀ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ 2 ଦିନ ଧରି ଥିବାବେଳେ ଉଦ୍ଯାପନୀ ସନ୍ଧ୍ୟାରେ କୃତି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ରାଉରକେଲା ସେକ୍ଟର 5 ଭଞ୍ଜ ଭବନଠାରେ ଉତ୍କଳିକା ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ସାରା ରାଜ୍ୟରୁ ବିଭିନ୍ନ ସ୍ଥାନରୁ ବହୁ ଶିଳ୍ପୀଙ୍କ ହସ୍ତଶିଳ୍ପ ଏଠାରେ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟ। ଏହି ଉତ୍କଳିକା ମେଳା ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, RTO ସହ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ସମସ୍ତ ମଙ୍ଗଳ କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଶେଷରେ ହେଡ୍‌ଲାଇନ୍ସ। ବିଜେଡି ଫୋକସ୍ରେ ମହିଳା, ଆଜି ପୁରୀରେ ମିଶନ ଶକ୍ତି ମହାସମାବେଶକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାଙ୍କୁ ସଶକ୍ତ କରିବାକୁ ବିଭିନ୍ନ ଯୋଜନାର ଶୁଭାରମ୍ଭ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଛଉ ପଡ଼ିଆରେ ଏକ ବିଶାଳ ଜନସମାବେଶକୁ କଲେ ସମ୍ବୋଧିତ। 4,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ। ପୁଣି ଏକ ଛୁଆ ହାତୀର ମୃତ୍ୟୁ, ମୟୂରଭଞ୍ଜ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଆସିଲା ଦୃଶ୍ୟ। ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ଆଶଙ୍କା। କଳାହାଣ୍ଡି ଖଲିଆକାନି ପେଟ୍ରୋଲ ପମ୍ପ ନିକଟରେ ଅଘଟଣ, ଓମିନି ଧକ୍କାରେ ଯୁବକ ମୃତ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ। ନବରଙ୍ଗପୁର ମଥୁରାପଡ଼ା ନିକଟରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ଘଟଣାସ୍ଥଳରେ ଜଣେ ମୃତ, 7 ଗୁରୁତର। କେନ୍ଦ୍ରାପଡ଼ା ହୁକୁଟି ତୋଳାରେ ଡଙ୍ଗାବୁଡ଼ି ଘଟଣା, ଉଦ୍ଧାରକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ବର୍ଦ୍ଧନା। 2 ଭଉଣୀଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ। ଚାରିଟା ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyaptv.in। ନମସ୍କାର।